আত্মহত্যাটা মহাপাপ। নাই বাবু, আত্মহত্যা হচ্ছে ମୋ ପାଇଁ মহাপুণ্য। এ মা এতে বড় কথা কহিবা আগରୁ ଥରେ তো মনକୁ ବୁଝେଇ দে রে মা। ମୁଁ ମୋ ମନକୁ ବୁଝାଇ ସାରିଛି ବାବୁ। ହେଲେ ତମେ କିଏ? ତମେ ବାଟକୁ କଣ ପାଇଁ ଆସିଛ? এইটুকু আসনে তো আসুଥିଲି এই ମୋ রাস্তা পথরে, কিন্তু আসু আসু দেখিলি যে তু গোটে একোটিয়া বিধবা নারী এত বড় জঙ্গলরে আসি আত্মহত্যা করছু, মানে নিশ্চয় গোটে পরিস্থিতিরে পড়ি যাইছ। হ্যাঁ বাবু, তুমি ঠিক বুঝেছ। ମୁଁ ବହୁତ ବଡ଼ ପରିସ୍ଥିତିରେ ପଡ଼ିଯାଇଛି, କିନ୍ତୁ ମୋ ପରିସ୍ଥିତି ଆଉ ତୁମେ ମୋତେ ପଚାରନି ବାବୁ। ମୁଁ ମୋ ପରିସ୍ଥିତି ଆଉ କାହା ଘରେ କହିପାରିବି? ତୁ ପରିସ୍ଥିତି ନ କହିଲେ ବି ମୁଁ ଆଜି ବୁଝିପାରୁଛି ରେ ମା। ସାପ ଚୁଚୁନ୍ଦ୍ରାକୁ ଡାକିଲି ଦେଇ ସେ ଯେତେବେଳେ ଜାଣିପାରେ ମୋ ମୂଷାକୁ ନୁହଁ ଚୁଚୁନ୍ଦ୍ରାକୁ ଡାକିଲି ଦେଇଛି, ଆଉ ପୁରା ଗିଲି ଦେଲେ ମୋ ସବୁଦିନ ପାଇଁ ମରିଯିବି। ଅଦା ଗିଲି ପାରୁ ଛାଡ଼ିଦେଲେ এই দুনিয়া আখিরে, এই সমাজ আখিরে মো ସବୁଦିନ ପାଇଁ গোটে অন্ধ ହେଇ ରହିଯିବି। ଆଜି গোটে ତୁମେ ଠିକ ସେମିତି ପରିସ୍ଥିତିରେ ପଡ଼ି ଯାଇଛ। ସତ କହିଲେ ଅସୁବିଧାରେ ପଡ଼ୁଛ, ସତ ନ କହିଲେ ଅସୁବିଧାରେ ପଡ଼ୁଛ। ହେଲେ ମା এই ଦୁନିଆରେ ପରା ଭଗବାନ ଅଛନ୍ତି। ସେଇ ଭଗବାନ ଯଦି ଚାହିଁବ তোর সে অড়ুয়া সংসারটাকে সেই ভগবান নিশ্চয় সজাড়ি দেব রে মা, সেই ভগবান নিশ্চয় সজাড়ি দেব। নাই বাবু, ମୁଁ ଆଉ ସେ ସୁଖର ସଂସାରକୁ ଆଉ ଆଶା କରୁନି। ଏ ଦୁନିଆରେ ତ ମୋର ନିଶ୍ଚଳ ବୋଲି କେହି ନାହାନ୍ତି। ମୁଁ ବା କେମିତି ଆଶା କରିପାରିବି ବାବୁ? କିନ୍ତୁ ତମ କଥା ଶୁଣି ମୋତେ ଲାଗୁଛି ତମେ ଜଣେ ଭଲ ମଣିଷ ହେଇଥିବ। ତମେ ଜଣେ ଗୋଟିଏ ଅବାଟକୁ ବାଟ ଦେଖିବାର କହିଥିବ। ହେଲେ ବାବୁ, ମୋତେ ଆଉ ତମେ ବାଟ ଦେଖିବାକୁ ଚେଷ୍ଟା କରନି, କାହିଁକି ନା ମୋର ଶେଷ ବାଟ ହେଉଛି এই আত্মহত্যা। এ মা রহিযা রহিযা, বরং ମୁଁ ଏ ଜାଗା ଛାଡ଼ି ଚାଲି ଯାଉଛି, କିନ୍ତୁ ଚାଲିଯିବା ପୂର୍ବରୁ ମୋର ଗୋଟିଏ କଥା ରଖିବୁ ମା। ମୁଁ ବା ତମକୁ କଥା ରଖିପାରିବି। କଥାଟା ଏହା କି ଯେ ମୁଁ ଏ ଜାଗା ଛାଡ଼ି ଚାଲିଯିବା ପୂର୍ବରୁ ଥରୁଟିଏ ପାଇଁ ତ ମୁହଁ ଟିକେ ଦେଖିପାରିବେ? ନାଇଁ ବାବୁ, କଣ କହୁଛ ତମେ? ତମେ କଣ ଦେଖିପାରୁନ କି ବାବୁ? ମୁଁ ପରା ଧଳା ଲୁଗା ଖଣ୍ଡେ ପିନ୍ଧି ଅଛି। ତମେ କଣ ଜାଣିପାରୁନ କି ବାବୁ? ମୁଁ ପରା ଜଣେ ବିଧବା ନାରୀ। ଏ ଦୁନିଆରେ ଲୋକେ କହନ୍ତି ପରା। କଣ କହନ୍ତି ରେ ମା? ଘରେ ଗୋଟେ ବିଧବାର ମୁହଁଟା ଦେଖିଲେ শুভ কার্যটা অশুভ হয়ে যায়। বেশ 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 রহিযা, ଆଉ ଆଗକୁ କିଛି କହିବା ଦରକାର ନାହିଁ। ଆରେ କିଏ କହିଲା ଏତେ ବଡ଼ ଦୁନିଆରେ ବିଧବାର ମୁହଁଟା ଦେଖିଲେ ଶୁଭ କାର୍ଯ୍ୟଟା ଅଶୁଭ ହେଇଯିବ? ନାଇଁ ରେ ମା, ସବୁ ମିଛ କଥା, ସବୁ ମିଛ କାହାଣୀ। ବରଂ ଆଜି ଏଇଠି ମୋ ନିଷ୍ପତ୍ତିରେ କହୁଛି, ମୋ ଥରୁଟିଏ ତ ମୁହଁ ଦେଖିଲେ ମୋ ସବୁ କାର୍ଯ୍ୟଟା ଆଜି ଶୁଭ ହେଇଯିବ। ଆଉ ମୁଁ ତୋତେ ଶେଷ ଥର ପାଇଁ ଅନୁରୋଧ କରି କହୁଛି ମା, ମୋ ଥରୁଟିଏ ତ ମୁହଁ ଦେଖି ମୋ ସବୁଦିନ ପାଇଁ ଚାଲିଯିବି ସେଇ ମୋର ଗନ୍ତବ୍ୟ ପଥରେ। କାହିଁକି ଏତେ ବାଧ୍ୟ କରୁଛ ବାବୁ এই ବିଧବାର ମୁହଁ ଦେଖିବା ପାଇଁ? ଠିକ ଅଛି, ମୋ ମୁହଁଟା ଦେଖିଲା ପରେ ତମେ ତମ ବାଟରେ ଚାଲିଯିବ ନା? ମୁଁ ଚାଲିଯିବି। ଠିକ
ତାହେଲେ ଦେଖିନିଅ ଦେଖିନିଅ ଏ ଅଭାଙ୍ଗିନୀର ମୁହଁକୁ ଦେଖିନିଅ ତୁମା ବଇ ବିଧବାର ମୁହଁକୁ ତୁ ତମର ସୁନା ଭଉଣୀ ତୁ ତମର ସୁନା ଭଉଣୀ ମୋ ଦେହର ଛାଇ ଆସିଲ ଯେତେ ଝଡ଼ ବତାସ ଅଲଗା ହବା ନାହିଁ ଦେହର ଛାଇ ଅଲଗା ହବ ଦେଖିଛ କି କେବେ କହ ସବୁବେଳରେ ଭାଇ ପାଖରେ ରହିଥିବ ତୁ ଖୁସିରେ କେବେ ମୋ ଖୁସି କଥା ଦେଇ ଯିବୁନି ରୁଚି ତୁ ଖୁସିରେ କେବେ ମୋ ଖୁସି কথা দেই জীবনী রুচি তো পাখরে রহিথিব জীবন সারা রাখে এ পুকার দেখুছি রাখে সুপ্রমস্ত্র পরিতা কেশ লিয়া ছিଣ୍ଡି ଯାଉଛି সেই তোর শূন্যমতা সে কি তোর কলা তো এরা কি একই তোর বেশ ভৌড়ি একই তোর বেশ ଏ ଭାଇ ମୁଁ ବା କଣ କରିବି କହୁନ ଏସବୁ ପରା ମୋ ଭାଗ୍ୟର ଖେଳ ମୋ ଭାଗ୍ୟରେ ଯାହା ଲେଖା ହେଇଛି ସେଇ ସବୁ ତ ଘଟି ଆସୁଛି ଭାଇ ହେଲେ ତୁ କହୁନ ତୁ ହିଁ କାହିଁକି ମୋ ଦୁଃଖରେ ସୁଖରେ ପ୍ରତ୍ୟେକ ମୁହୂର୍ତ୍ତରେ ତୁ ଉଭା ହେଉ রাখে তোর কড়া পড়ে নাই ভরে বপরা তো বড় ভাই এ রাখে তোর কড়া পড়ে নাই ভরে সেই আপ বাল্য দিনর কাহাড়ি সেদিন ଥିଲା রাখি বন্ধন উৎসব ଆଉ ତୁ ଆମ ରାଜ୍ୟରେ ସୁନା କଣ୍ଡେଇରେ ଖେଳ ଖେଳୁଥିଲୁ ଆଜି ଏଇ ଦୁନିଆ ଆଗରେ ଏଇ ସମାଜ ଆଗରେ ତୁ ସାଜି ଗଲୁ ଗୋଟେ ଭିକାରୁଣୀ ରାଣୀରୁ ସାଜିଲୁ ତୁ ଭିକାରୁଣୀ ଦିନେ ଖେଳୁଥିଲୁ ତୁ ଧରି ସୁନା କଣ୍ଢେଇ ସୁନା କଣ୍ଢେଇ ସପନ ହେଲା ସୁଖ ଗଲା ଉଭେଇ ଗଲା ଉଭେଇ ପାଉଣା ପାଇ କାନ୍ଦୁଥିଲୁ ଲୋକଇ କଇ ଦିନେ ମିଛରେ ମିଛରେ ତୋତେ ମୁଁ ଅଛି କେତେ କନ୍ଦେଇ ଦିନେ ମିଛରେ ମିଛରେ ତୋତେ ମୁଁ ଅଛି କେତେ କନ୍ଦେଇ ସଦାଇ କାନ୍ଦୁଛୁ ଆଜି ଲୁହ ଶୁଖୁନି ରାଣୀରୁ ସାଜିଲୁ ତୁ ଭିକାରୁଣୀ
ଦେଖୁନୁ ପିଲାଟି ଦିନରୁ ଆମେ ଦୁଇ ଭାଇ ଭଉଣୀ ମା ବାପା ଚୁଣ୍ଡା ହେଇଗଲୁ। ଆଉ ଏଇ ସମୟରେ ତତେ ଦେଖିବାକୁ ପଡୁଛି ଏଇ ତ ସୁନା ରାଖି ଭଉଣୀର ବିଧବା ଏଥିରେ ଆମେ କାହାକୁ ଦୋଷ ଦେବା? ଏସବୁ ପରା ଆମ ଭାଗ୍ୟର ଦୋଷ। କିନ୍ତୁ ପଚାରିବା ସେଇ କାଳିଆ ଠାକୁରକୁ ପଚାରିବା ଯେ ଆମେ କାହାର କଣ କ୍ଷତି କରିଛେ, ଆମକୁ ଆଉ କେତେ ଦୁଃଖ ଦେବ? ଆସିବା ଆଜି ସେ କାଳିଆକୁ ପଚାରିବା। କାଳିଆ କେତେ ଦୁଃଖ ଦବୁ ଦେ ରେ କାଳିଆ। দুঃখ দবু দে কালিয়া, কেতে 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 দুঃখ দবু রে কালিয়া, কেতে দুঃখ